ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଜାଣିବା ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସି ଭକ୍ତମାନଙ୍କୁ ପାଳୁଅଛନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ପାଳୁଅଛନ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ପୁଣି ସୁନ୍ଦର କଥାଟିଏ ଏ ବିଏମ୍ ଭକ୍ତି ସାଗର ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ବାସ୍ତବକରେ ଜଗନ୍ନାଥ ମହାପ୍ରଭୁ ସେ କଣ ଆଜ୍ଞା? ସ୍ତ୍ରୀ କି ପୁରୁଷ? ପୁରୁଷ କି ସ୍ତ୍ରୀ? ଏ କଥାଟି ଆମେ ଆଜି ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବା। ମୁଁ ଆଶା କରିବି ଏ ଚ୍ୟାନେଲଟିକୁ ଧ୍ୟାନ ଦେଇ ଶୁଣିବେ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମା ମାନେ, ଭାଇ ବନ୍ଧୁ ମାନେ ଏବଂ ମୋର ଦର୍ଶକ ବନ୍ଧୁ ମାନେ, ଆଜ୍ଞା ଯଦି କିଛି ମୋର ଭୁଲ ରହେ ତ୍ରୁଟି ରହେ ତାରି କ୍ଷମା କରିବେ। ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ ବାସ୍ତବରେ ସ୍ତ୍ରୀ କି ପୁରୁଷ? ଆଜ୍ଞା ମନେ ପକାଇବା କଥାଟି। ଯଦି ଆମେ କହିବା ସେ ପୁରୁଷ, କିନ୍ତୁ ଆଜ୍ଞା ଯଦି ସେ ପୁରୁଷ, ପୁରୁଷ ମାନେ କଣ ନାକରେ ନଥିନି ପିନ୍ଧନ୍ତି କି? ନା, ପିନ୍ଧନ୍ତିନି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ନାକରେ ନଥିନି ପିନ୍ଧିଛନ୍ତି। ଯଦି ଆମେ କହିବା ସେ ମହାପ୍ରଭୁ ଜଗନ୍ନାଥ ସ୍ତ୍ରୀ, ଆଜ୍ଞା ମନେ ରଖିଥିବେ, ଯଦି ସ୍ତ୍ରୀ ମାନେ କଣ ମଥାରେ ପଗଡି ଭିଡନ୍ତି? ମଥାରେ ନା, କିନ୍ତୁ ମନେ ରଖିଥିବେ ଜଗନ୍ନାଥ ମହାପ୍ରଭୁ ମଥାରେ ପଗଡି ଭିଡିଛନ୍ତି। ତାହେଲେ କଣ ଆଜ୍ଞା ସେ ସ୍ତ୍ରୀ କି ପୁରୁଷ? ପୁରୁଷ କି ସ୍ତ୍ରୀ? ସେ ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କ ଲୀଳା ଆଜି ପର୍ଯ୍ୟନ୍ତ କେତେ ଋଷି ମୁନି ତପସ୍ୟା କରି ତାଙ୍କର ମହିମା ଏବେ ପର୍ଯ୍ୟନ୍ତ କେହି ବୁଝିପାରିଲେ ନାହିଁ। ଆମେ କଣ ଆଜ୍ଞା? ଆମେ ତ ଛାର ମନୁଷ୍ୟ। ତେଣୁକରି ମୁଁ କହିବି ଶାସ୍ତ୍ର ଯୋଉଟା କହେ, ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ ଛୋଟିଆ କଥାଟିଏ କହିବାକୁ ଯାଉଛି। ଜ୍ଞାନୀ ଭକ୍ତବୃନ୍ଦ ମାନେ ମନ ଦେଇ ଶୁଣିବେ। ତାହେଲେ କଣ ଜଗନ୍ନାଥ ସ୍ତ୍ରୀ ନା ପୁରୁଷ? ନା, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଯୋଉ ବିରାଜମାନ କରିଛନ୍ତି ସିଏ ହଉଛନ୍ତି ସ୍ତ୍ରୀ ନାହିଁ କି ପୁରୁଷ ନାହିଁ। ତାହେଲେ କଣ? ସିଏ ହଉଛନ୍ତି କ୍ଳୀବଲିଙ୍ଗ। ସେଥିପାଇଁ କୁହାଯାଏ ବ୍ରହ୍ମ ବୋଲିକି ଯାହାକି ମଣିଛୁ, ବ୍ରହ୍ମ ବୋଲିକୁ ଯାହାକି ମଣିଛୁ, ଅଧେକ ଅଣ୍ଡରା ଅଧେକ ମାଇ। ସେ କିଏ ଆଜ୍ଞା? ସେହି ନୀଳାଚଳ ନାଥ ଜଗନ୍ନାଥ ବଡ଼ ଠାକୁର। ହେ ପ୍ରଭୁ ଜଗନ୍ନାଥ, ଏ ଅଧର୍ମ ବସନ୍ତ ମିଶ୍ର ଆପଣଙ୍କ ପାଦ ତଳେ କୋଟି କୋଟି ମଥାଲଟା ପ୍ରଣାମ କରୁଛି। ନିଜର ସନ୍ତାନ ଭାବି, ଦୁଃଖୀ ଜନ ଭାବି ଆଶ୍ରୟ ଦେଇ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ଏ ମାନବ ଜନ୍ମରୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।